ହାଏ ଦର୍ଶକ ବନ୍ଧୁ, ଆସନ୍ତାକାଲି ରାତି 8:30ରେ ଦେଖନ୍ତୁ ମୋ ସିନ୍ଦୁରର ଅଧିକାରରେ ଆଦି ଖୋଲିବେ କି ତାଙ୍କର ଅସଲ ମୁହଁ? କ'ଣ ନତାଶାଙ୍କର ଖୋଲିଯିବ କି ସବୁ ପ୍ଲାନ୍‌ର ପର୍ଦ୍ଦାଫାଶ? ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଯେତେବେଳେ ଆଦି ଆଉ ମୁକ୍ତି ଗୋଟେ ରୁମ୍‌ରେ ଠିଆ ହୋଇଥିବା ସମୟରେ ତାହା ଆଗରୁ ନତାଶା ଆସି ଆଦିଙ୍କୁ ଭଲ ପାଇବାର କଥା କହୁଥିବେ, ସେତେବେଳେ ମୁକ୍ତି ଆସି ତାଙ୍କୁ ଗୋଟେ ଧକ୍କାଟି ମାରିବେ, କହିବେ ତୁ ଏଠି କ'ଣ କରୁଥିଲୁ? ତାପରେ ବିବେକ ଆସିବେ, ବିବେକ ପଚାରିବେ ନତାଶା ତମେ ଏ ଘରେ ରୁମ୍‌ରେ ଆଦିଙ୍କ ସହିତ କ'ଣ କରୁଥିଲ? ନତାଶା ସେତେବେଳେ କହୁଛନ୍ତି ଯେ ଆଦି ଭାଇ ନିଶାରେ ଥିବା ଅବସ୍ଥାରେ ମୁଁ ତାଙ୍କୁ ଜିଜୁ ନିଶାରେ ଥିଲେ, ମୁଁ ତାଙ୍କୁ ସେଇଥିପାଇଁ ହ୍ୟାଣ୍ଡେଲ୍ କରୁଥିଲି। ତାହାପରେ ଆଦି ଖୋଲିଲେ ମୁହଁ କି ମିଛ କହୁଛନ୍ତି। ଇଏ ମୁକ୍ତିଙ୍କ ଜାଗା ନେବା ପାଇଁ ସବୁବେଳ ପାଇଁ ଚେଷ୍ଟା କରୁଛନ୍ତି ଆଉ ମୋତେ ବି କହୁଥିଲେ। ଏହା ଦେଖି ବିବେକ ଆଉ ମୁକ୍ତି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କ'ଣ ନତାଶାର ସତରେ ଆଜି ପର୍ଦ୍ଦାଫାଶ ଲାଗିବ? ତାପରେ ଆଦି କହୁଛନ୍ତି ଯେ ମୁକ୍ତି ସିଏ ମୋ ଲାଇଫ୍‌ରେ ତମ ଜାଗାକୁ ନେବାକୁ ଚାହୁଁଛନ୍ତି। ସେ ବିବେକକୁ ଭଲ ପାଉନାହାନ୍ତି, ସିଏ ମୋତେ ଭଲ ପାଉଛନ୍ତି। ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇସାରିଲା ପରେ ନତାଶା ମୁହଁ ଖୋଲିବା ସମୟରେ ତାଙ୍କୁ ମୁକ୍ତି କହୁଛନ୍ତି ତୁ ଚୁପ୍ ରହ। କ'ଣ ଦୁଇ ଭଉଣୀ ଭିତରେ ଆଜି ଝଡ଼ ସୃଷ୍ଟି ହେବ କି? ଆସନ୍ତାକାଲି ଦେଖନ୍ତୁ ରାତି 8:30ରେ ତରଙ୍ଗ ଟିଭିରେ ବା ତରଙ୍ଗ ପ୍ଲସ୍ ଟିଭିରେ ମୋ ସିନ୍ଦୁରର ଅଧିକାରରେ ନତାଶାଙ୍କର ପର୍ଦ୍ଦାଫାଶ।